ଏଭରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଇନଫର୍ମେସନ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଗକୁ ଯେଉଁ ଆପଣଙ୍କ ନିଯୁକ୍ତି ଆସିବାକୁ ଯାଉଛି, ଓଏସ୍ଏସ୍ସି ହେଇଗଲା, ସିଜିଏଲ୍, ସିଏଚ୍ଏସ୍ଏଲ୍, ଆଗକୁ ସିଜି ଆପଣଙ୍କର ଓପିଏସ୍ସି ତରଫରୁ ଏଏସ୍ଓର ଭ୍ୟାକେନ୍ସି ଆସିବ। ଯାହା ବି ଭ୍ୟାକେନ୍ସି ଆସିବ ଓଏସ୍ଏସ୍, ଓପିଏସ୍ସି, ଓଟିପିଏସ୍ସି, ଏସ୍ଏସ୍ବି ତରଫରୁ, ସେଥିରେ ବୟସ ସୀମା କ'ଣ ରହିବ? ଯେଉଁ 32 ବର୍ଷ ବର୍ତ୍ତମାନ କୁହାଯାଉଛି, ସେଇଆ ହିଁ ରହିଯିବ ନା ଆପଣଙ୍କର ବଢ଼ିବ? 43 ବର୍ଷ ପାଇଁ ପିଲାମାନେ ଚେଷ୍ଟା କରୁଛନ୍ତି, ତା କେତେ ସଫଳତା ମିଳିବ, ଡିଟେଲ୍ସରେ କଥା ହେବା। କିନ୍ତୁ ସବୁଠାରୁ ବଡ଼ କଥା ଯେ ୟା ପୂର୍ବରୁ ଗୋଟେ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ତରଫରୁ ଗୋଟେ ନିଯୁକ୍ତି ଆସିଥିଲା, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇଥିଲି 21ରୁ 38 ବର୍ଷ ମଗାଯାଇଥିଲା ଏବଂ ସେଥିରୁ ଆଶା ସଞ୍ଚାର ହେଇଥିଲା ଯେ ହଁ, ଆଗକୁ ଯେଉଁଗୁଡ଼ିକ ଆସିବ ବୋଧେ ଚେଞ୍ଜେସ୍ ହେଇପାରେ। କିନ୍ତୁ ତା'ର ବି ନୋଟିଫିକେସନ୍କୁ କାଲି ଯଦି ଆପଣମାନେ ଦେଖିବେ, ବନ୍ଦ କରାଯାଇଛି ଏବଂ ଆଗକୁ ପରେ ପୁଣି ଥରେ ଆପ୍ଲାଏ ପାଇଁ ଷ୍ଟାର୍ଟ ହେବ। ସେ କୌଣସି ଅନ୍ୟ କାରଣ ହେଇପାରେ କିମ୍ବା ଏଜ୍ ପାଇଁ ହେଇପାରେ, ସେ ଅନ୍ୟ କଥା। କିନ୍ତୁ ସେଇ କାଲି ଗୋଟେ ଆସୁଛି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଓପିଏସ୍ସି ତରଫରୁ, ଯେଉଁଥିରେ ଆପଣଙ୍କର ମେଡ଼ିକାଲ ଅଫିସର ଗ୍ରୁପ୍ ଏର ଭ୍ୟାକେନ୍ସି ରହୁଛି। କିନ୍ତୁ ଏ ଭ୍ୟାକେନ୍ସି ଇମ୍ପୋର୍ଟାଣ୍ଟ ହେଉଛି ମେଡ଼ିକାଲ ପିଲାଙ୍କ ପାଇଁ, ଯେଉଁଟାକି 25/3/2025 ନେଇକି 24/4/2025 ଭିତରେ ଆପ୍ଲାଏ ହେବ। ଭ୍ୟାକେନ୍ସି ବି 5248, ଓମେନ୍ ମାନଙ୍କ ପାଇଁ 1749। ଏହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବୟସ ସୀମା ଏଥିରେ 1 ଜାନୁଆରୀ 2025 ବା 1/1/2025କୁ 21 ବର୍ଷରୁ 32 ବର୍ଷକୁ ମାଗିଛି। ଆପଣ ବର୍ତ୍ତମାନ କହିବେ, ଏହା ତ ମେଡ଼ିକାଲ ଅଫିସର ପାଇଁ, ଆମେ କାହିଁ ମୁଣ୍ଡ ପୁରେଇବା? ଓପିଏସ୍ସି, ମୁଁ କହିଥିଲି, ଓପିଏସ୍ସି, ଓଏସ୍ଏସ୍ସି କିମ୍ବା ଓ ଟ୍ରିପଲ୍ ଏସ୍ କିମ୍ବା ଏସ୍ଏସ୍ବି ତରଫରୁ ଗୋଟେ ନୋଟିଫିକେସନ୍ ଆସିଲେ ଆପଣ କନଫର୍ମ ହେଇଯିବେ ଚେଞ୍ଜେସ୍ ହେଇଯାଇଛି ନା ହେଇଯାଇନି। ଯେଉଁ ଆପଣଙ୍କୁ 38 ବର୍ଷ ମିଳିଥିଲା, ଗୋଟେ ବର୍ଷ ପାଇଁ ଥିଲା ଏବଂ ମୁଁ ପ୍ରଥମରୁ କହିଥିଲି ଯେ ସରିଲା ପରେ ଯଦି କିଛି ରିଜଲ୍ୟୁସନ୍ ଚେଞ୍ଜ ନ ହେଉଛି, ଆପଣ ସେଇ ପ୍ରୋବ୍ଲେମ୍ ଫେସ୍ କରିବେ ଏବଂ ବର୍ତ୍ତମାନ ସେଇ ପ୍ରୋସେସ୍ ହିଁ ହେଇଯାଇଛି। 21ରୁ 32 ବର୍ଷ ଆସିଗଲା ଏବଂ ଏହା ଚେଞ୍ଜ ହେଇପାରିବ, ହେଇପାରିବନି ବୋଲି କହିବେନି। ଯଦି ଆମେ ଦେଖିବା, ପୂର୍ବ ଥର ଯେତେବେଳେ 2024ରେ ଚେଞ୍ଜ ହେଇଥିଲା, ନୋଟିଫିକେସନ୍ ଆସିଲା ପରେ ପିଲାମାନେ ଦାବି ରଖିଲେ କୋଭିଡ଼ ପାଇଁ, 19 ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଭ୍ୟାକେନ୍ସି ଆସିପାରିନଥିଲା, ସେଇ କାରଣ ପାଇଁ ଗୋଟେ ଆପଣଙ୍କୁ 38 ବର୍ଷ ମଧ୍ୟ ମିଳିଥିଲା। ଏବଂ ଏବେ ବି ସେଇ ସିଚୁଏସନ୍କୁ ଫେସ୍ ଆପଣମାନେ କରୁଛନ୍ତି ଏବଂ ସଜାଗ ହେବାର ଅଛି ଏବଂ ଆକ୍ଟିଭଲି କାମ କରିବାର ଅଛି, ଯେଉଁଥିପାଇଁ ଆପଣମାନେ ଚେଞ୍ଜ କରିପାରିବେ 21 32। ଯେତେବେଳେ ଯାହା ଟ୍ୱିଟ୍ ହେଉଛି, ଟ୍ୱିଟ୍ ହେଉଛି, ଯାହା ବି ପ୍ରୋସେସ୍ ହେଉଛି, ତାକୁ କରିପାରିବେ। ଆଉ ଏ ନୋଟିଫିକେସନ୍କୁ ଚେଞ୍ଜ କରିବା ପାଇଁ ଯଦି ଚେଞ୍ଜ ହେଉଛି, ତାପରେ ଆପଣ ଚେଞ୍ଜ ହେଇପାରିବ। ଯଦି ଏ ନୋଟିଫିକେସନ୍ ହିଁ ଚେଞ୍ଜ ହେଉନି, ତାପରେ ଯେତେବେଳେ ଯଦି ଆପଣ ବର୍ତ୍ତମାନ ଶୋଇପଡ଼ିବେ ତ ପୁରା ଶୋଇପଡ଼ିବେ। ୟା ପରେ ଯାହା ବି ନୋଟିଫିକେସନ୍ ଆସିବ, ତାପରେ ସେଇ 21 32 ଚାଲିବ। ଆମ ଓଡ଼ିଶା ପିଲାଙ୍କର ସବୁବେଳେ ଡିଭାଇଡ଼ ହେଇଯାନ୍ତି, ଓଏସ୍ଏସ୍ ପିଲା, ଓ ଟ୍ରିପଲ୍ ଏସ୍ ସି, ଓପିଏସ୍ସି ପିଲା, ଏସ୍ଏସ୍ସି ପିଲା। ସେମିତି ହେଲେ ଆପଣଙ୍କ ସେଇ ପ୍ରୋବ୍ଲେମ୍ ହିଁ ଫେସ୍ କରିବେ। ଇଏ କେବଳ ଭ୍ୟାକେନ୍ସିକୁ ଦେଖନ୍ତୁନି ଯେ ମେଡ଼ିକାଲ ପିଲାଙ୍କୁ ଆମେ ତ ଆପ୍ଲାଏ କରିବାର ନାହିଁ। ଆପଣ ଆପ୍ଲାଏ କରିବାର ନାହିଁ, କିନ୍ତୁ ଏ ନୋଟିଫିକେସନ୍ ଦର୍ଶାଇ ଦେଉଛି ଯେ ଆଗକୁ ଯେତେ ଗୁଡ଼ିଏ ଭ୍ୟାକେନ୍ସି ଆସିବ, 21ରୁ 32 ବର୍ଷ ଆସିବ, କନଫର୍ମ ଆସିବ 21ରୁ 32 ବର୍ଷ, ଯଦି ଚେଞ୍ଜ କରାଯାଉନି, ରିଜଲ୍ୟୁସନ୍ ଚେଞ୍ଜ ହେଉନି, କିଛି ଆସୁନି। ଆପଣଙ୍କର ସେଥିରେ 3 ବର୍ଷ ପାଇଁ ଦେବେ କି ଗୋଟେ ବର୍ଷ ପାଇଁ କି ଲାଇଫ୍ ଟାଇମ୍, ସେ ଅନ୍ୟ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, କିଛି ଗୋଟେ ନୋଟିସ୍ ଆପଣଙ୍କୁ ନ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପର୍ଯ୍ୟନ୍ତ କିଛି ଆପଣ କରିପାରିବେନି। ତେଣୁ ଏ ଡିଟେଲ୍ସ ରହିବ। ଆପଣଙ୍କ ମତାମତ ବି ଜଣାଇ ପାରିବେ, କେତେ ଆପଣ ସଜାଗ ହେଇଛନ୍ତି ଏବଂ ୟା ପରେ କ'ଣ ପ୍ରୋସେସ୍ ରହିବ, ସବୁକିଛି। ଆମେ ଯାହା ବି ଆସିବ ଆମ ପାଖରେ ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇବି। ଲାଇକ୍, ସେୟାର କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଷ୍ଟଡ଼ି ଷ୍ଟାର୍ଟକୁ ଚ୍ୟାନେଲ୍କୁ ଆପଣ ଜାଣିଥିବେ, କିନ୍ତୁ ଏ ଚ୍ୟାନେଲ୍ ହେଉଛି ନୂଆ ଚ୍ୟାନେଲ୍, ଏଥିରେ ବି ଆପଣ ଯୋଡ଼ି ହେଇଯିବେ, ନିଶ୍ଚିତ ନୂଆ ନୂଆ ଇନଫର୍ମେସନ୍ ଜାଣିପାରିବେ। Thank you.